ମାଲକାନଗିରିର ଗୁରୁପ୍ରିୟା ସେତୁ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ। ଆଜି ଏଭଳି ଚେତାବନୀ ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି। ଜିଲ୍ଲାର ଲୋକଙ୍କୁ ଜଙ୍ଗଲ ଜମିପଟା ମିଳୁନି, ଜାତିଗତ ପ୍ରମାଣପତ୍ର ପାଇଁ ପିଲାଏ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଏଭଳି ଅନେକ ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହେଉଥିଲେ ବି ସରକାର କିଛି କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ ବୋଲି କହିଛି କଂଗ୍ରେସ। ହେଲେ ବିଜେଡି କହିଛି 1982ରେ କଂଗ୍ରେସ କ୍ଷମତାରେ ଥିବାବେଳେ ସେତୁର ଶୁଭ ଦିଆଯାଇଥିଲା, କିନ୍ତୁ ତାହା ହୋଇପାରିଲାନି। ହେଲେ 2000 ମସିହାରେ ନବୀନ ସରକାର କ୍ଷମତାକୁ ଆସିବା ପରେ ପୁଣି ଥରେ ଶୁଭ ଦେଇ ସେତୁ ନିର୍ମାଣ କରିଛନ୍ତି। ତେଣୁ ଏହାକୁ ବିରୋଧ କରି କଂଗ୍ରେସ ଅଯଥା ରାଜନୀତି ବନ୍ଦ କରୁ। ଯଦି ସମାଧାନ ମୁଖ୍ୟମନ୍ତ୍ରୀ କରିବେ ନାହିଁ ତାହେଲେ ଦୟାକରି ସେ ମାଲକାନଗିରି ଜିଲ୍ଲା ଗସ୍ତରେ ଆସନ୍ତୁ ନାହିଁ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ତାଙ୍କର ଗସ୍ତକୁ ଘୋରତୋର ବିରୋଧ କରିବ ଏବଂ ପ୍ରତିବାଦ କରିବ ଯେତେବେଳେ ପର୍ଯ୍ୟନ୍ତ ଆମର ମୌଳିକ ସମସ୍ୟାର ସମାଧାନ ହେଇନି। ଆଜି ଯେତେବେଳେ ଚିତ୍ରକଣ୍ଡା ବାଲିମେଳାର ପାଖାପାଖି 30,000 ଆଦିବାସୀ ଭାଇ ଭଉଣୀମାନେ ଉପକୃତ ହେବେ, 150 ଗାଁ ଉପକୃତ ହେବ, ତାକୁ ବିରୋଧ କରିବା ଏକ ହାସ୍ୟାସ୍ପଦ ବିଷୟ ଏବଂ କଂଗ୍ରେସ ଦଳ ଦ୍ୱାରା ନିଶ୍ଚୟ ଗୋଟିଏ ବିକାଶ ଧାରାକୁ ଆଦିବାସୀ ସମ୍ପ୍ରଦାୟ ପାଇଁ ତ୍ୱରାନ୍ୱିତ କରୁଥିବା ସରକାରର ବିରୋଧ।